ବାଲିଚନ୍ଦ୍ରପୁର ଯୁବ ଛାତ୍ର ବିଜୁ ଜନତା ଦଳ ଏବଂ ବିରୁପା ଫାଉଣ୍ଡେସନର ମିଳିତ ଆନୁକୂଲ୍ୟରେ ଆଜି ବାଲିଚନ୍ଦ୍ରପୁର, ନାନପୁର ଏବଂ ଅନ୍ୟ ଜାଗାରେ ବହୁ ଗରିବ, ଅସହାୟ ଲୋକଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଏଥିରେ ଆଲୋକ ଜେନା, ଲଗନ ମହାନ୍ତି, ପିନାକୀ ପ୍ରସାଦ ଜେନା, ପବିତ୍ର ପରିଡ଼ା, ସତ୍ୟାନନ୍ଦ ମାଲିକ, ଚିତ୍ତରଞ୍ଜନ ବାରିକ, ଆଲୋକ ଜେନା, ଦେବରଞ୍ଜନ ବରାଳଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ସହଯୋଗ କରିଥିଲେ। ବଡ଼ଚଣାରୁ କୃଷ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 5 ଓଡ଼ିଶା। ଦିଆହଉଛି। ଇଏ ଶୁଖିଲା ଖାଦ୍ୟ ଦିଆହେଲା, ଖାଇବ ହେଲା। ଟିକେ ଦୂରେଇ। ମଉସା, ଶୁଖିଲା ଖାଦ୍ୟ ଦିଆହେଲା, ରାତିରେ ଖାଇବ। ଖାଇବା ପୂର୍ବରୁ ସାବୁନରେ 20 ସେକେଣ୍ଡ ପର୍ଯ୍ୟନ୍ତ ହାତକୁ ଭଲ ଭାବରେ ଧୋଇବ। ଆଗ ଧୋଇକି ତାପରେ ଖାଇବ। ବାହାରକୁ କୁଆଡେ ବାହାରିବ ନାହିଁ। ଯଦି ଅତି ଆବଶ୍ୟକ ବାହାରକୁ ବାହାରିବ, ଘରେ ପଶିବା ପୂର୍ବରୁ ସାବୁନରେ ଭଲକି ହାତ ଧୋଇବ, ତାପରେ ଖାଦ୍ୟ ଗ୍ରହଣ କରିବ। ପରିବାରରେ ସମସ୍ତେ ଏଇ କଥା ବୁଝେଇବ। ନିଜ ଭିତରେ ଦୂରତା ମେଣ୍ଟେନ କରିବ, ପାଖାପାଖି ଠିଆ ହବ ନାହିଁ, ବୁଝିଲ? ସାବୁନ ମଉସା ଦିଆହେଲା, ଶୁଖିଲା ଖାଦ୍ୟ ଖାଇବ। ତା ପୂର୍ବରୁ ସାବୁନରେ 20 ସେକେଣ୍ଡ ପର୍ଯ୍ୟନ୍ତ ହାତକୁ ଭଲକି ଧୋଇବ। ହାତକୁ ଭଲକି ଧୋଇକି ତାପରେ ଖାଇବ। ଯୁଆଡେ ବାହାରକୁ ଯାଉଛ ଆସି, ଆବଶ୍ୟକ ନ ପଡ଼ିଲେ ଘରୁ ବାହାରକୁ ବାହାରିବ ନାହିଁ। ଶୁଖିଲା ଖାଦ୍ୟ ଖରାବେଳେ ଦିଆହଉଛି। ଇଏ ଶୁଖିଲା ଖାଦ୍ୟ ଦିଆହେଲା, ଖାଇବ ହେଲା। ମୋ ପରିଚୟ ପିନାକୀ ପ୍ରସାଦ ଜେନା, ବାଲିଚନ୍ଦ୍ରପୁର ଗ୍ରାମ ପଞ୍ଚାୟତର ଜଣେ ଯୁବକ। ଆଜି ଯୋଉ ଯୋଉ ଦେଇଛନ୍ତି ଯୋଉ ଶୁଖିଲା ଖାଦ୍ୟ ଯୋଉ ରାତି ପାଇଁ ଯୋଉ ଆମେ ଦେଖିଲୁ, ସେ ବିଷୟରେ କଣ କହିବେ? ଶୁଖିଲା ଖାଦ୍ୟ ଦିଆହେଇଛି। ଆମର ଯୋଉ କରୋନା ମହାମାରୀ ପାଇଁ ବିଭିନ୍ନ ଜାଗାରେ ସବୁ ହୋଟେଲ ବନ୍ଦ ଅଛି, ମନ୍ଦିର ବନ୍ଦ ଅଛି। ତେଣୁକରି ଗରିବ ନିରାଶ୍ରୟ ଲୋକମାନେ, ସେମାନେ ଖାଇବାକୁ ପାଉନାହାନ୍ତି, ବହୁତ ହଇରାଣ ହେଇଛନ୍ତି। ତାଙ୍କୁ ମଧ୍ୟ ରନ୍ଧା ଖାଦ୍ୟ ବିଭିନ୍ନ ଏନଜିଓ ତରଫରୁ ଏବଂ ପଞ୍ଚାୟତ ତରଫରୁ ମଧ୍ୟ ଦିଆଯାଉଛି। ସେମାନେ ବହୁତ ମାନେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆମେ ଚିନ୍ତା କରିଥିଲୁ, ଆମେ କିଛି ଶୁଖିଲା ଖାଦ୍ୟ ସେମାନଙ୍କୁ ପ୍ରଦାନ କରିବୁ। ତେଣୁକରି ଆଜି ସେଟା ଶୁଖିଲା ଖାଦ୍ୟ ତାଙ୍କୁ ଦିଆଯାଉଛି। ଗତକାଲି ଠାରୁ ଦିଆଯାଉଛି ବିଭିନ୍ନ ପଞ୍ଚାୟତରେ। ବାଲିଚନ୍ଦ୍ରପୁର, କୃଷ୍ଣଦାସପୁର, ପଦଲାପୁର, ପତ୍ରାଜପୁର, ଆଖପାଖ କିଛି ପଞ୍ଚାୟତରେ ଶୁଖିଲା ଖାଦ୍ୟ ଗରିବ